ଯାଇକି। ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ସଂସ୍କୃତର ବହି, ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ବହିର ଅଷ୍ଟମ ପାଠ ପଢ଼ିବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏତତ୍ କିମ୍ ମାନେ ଏହା କ'ଣ? ଏତତ୍ ଶ୍ରୀମନ୍ଦିରମ୍ ମାନେ ଏହା ଶ୍ରୀମନ୍ଦିର। ଏତତ୍ କିମ୍, ଏହା କ'ଣ? ଏତତ୍ ଭବନ ମାନେ ଏହା ଘର। ଏତତ୍ କିମ୍, ଏତତ୍ କିମ୍ ମାନେ ଏହା କ'ଣ? ଏତତ୍ ଲୋକଯାନ ମାନେ ଏହା ବସ୍। ଚାଲ, ଏପଟ ଓଲଟାୟା। ବହିଟା ଚିରିଗଲା। ଏତତ୍ କିମ୍, ଏହା କ'ଣ? ଏତତ୍ ଚିତ୍ର, ଏହା ଚିତ୍ର। ଏତତ୍ କିମ୍ ମାନେ ଏହା କ'ଣ? ଏତତ୍ ବ୍ୟୋମଯାନ ମାନେ ଏହା ଉଡ଼ାଜାହାଜ। ଏତତ୍ କିମ୍, ଏହା କ'ଣ? ଏତତ୍ ଦୂରଦର୍ଶନ ମାନେ ଏହା ଟିଭି। ଏବେ ଚାଲ ମୋର, ଏବେ ଚାଲନ୍ତୁ ନବମ ପାଠ ପଢ଼ିବା। ଏତତ୍ କିମ୍, ଏତତ୍ କିମ୍ ମାନେ ତାହା କ'ଣ? ଏତତ୍ ବ୍ୟଞ୍ଜନ, ତାହା ପଙ୍ଖା। ତତ୍ କିମ୍, ତାହା କ'ଣ? ତତ୍ ନକ୍ଷତ୍ର ମାନେ ଏହା ତାରା, ତାରା। ତତ୍ କିମ୍ ମାନେ ଏହା କ'ଣ? ତତ୍ କିମ୍ ମାନେ ତତ୍ ଗୃହମ୍, ତତ୍ ତାହା ଘର। କିମ୍ ଏହା ତତ୍ କିମ୍ ମାନେ ମୋ ମୁଣ୍ଡରେ ପଶୁନି ଆଜ୍ଞା। ତତ୍ କିମ୍, ତତ୍ କିମ୍ ମାନେ ତାହା କ'ଣ? ତତ୍ ଚକ୍ର, ତାହା ଚକ୍ର। ତତ୍ କିମ୍, ତାହା କ'ଣ? ତତ୍ ଉପନେତ୍ର ମାନେ ତାହା ଚଷମା। ତତ୍ କିମ୍, ତତ୍ କିମ୍, ତତ୍ କିମ୍ ମାନେ ତାହା କ'ଣ? ତତ୍ ସଂଗଣକମ୍, ତାହା ତାହା ତତ୍ ତତ୍ ସଂଗଣକମ୍ ଯନ୍ତ୍ରମ୍, ତାହା ତାହା କମ୍ପ୍ୟୁଟର। ମତେ ଦେଖୁନୁ। ଚାଲନ୍ତୁ, ଆମେ ଦଶମ ପାଠ ପଢ଼ିବା। ଅହଂ ଶ୍ରୀଧର, ମୁଁ ଶ୍ରୀଧର। ଭବାନ କହ, ଆପଣ କିଏ? ଅହଂ ଗଦାଧର, ମୁଁ ଗଦାଧର। ଶିକ୍ଷକ, ଅହଂ ଶିକ୍ଷକ ମାନେ ମୁଁ ଗୁରୁଜୀ। ଭବାନ କହ, ଆପଣ କିଏ? ଅହଂ ଶ୍ରୀ କହ ମାନେ ଆପଣ କିଏ? ଅହଂ ଅହଂ ଶ୍ରୀମିକ, ମୁଁ ଶ୍ରୀମିକ। ଶ୍ରମିକ, ମୁଁ ଶ୍ରମିକ।